ଗୋଟିଏ ସମବାହୁ ତ୍ରିଭୁଜର ଦୈର୍ଘ୍ୟ 1.5 ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା ସ୍ଥିର କର। ସମବାହୁ ତ୍ରିଭୁଜ ଗୋଟିଏ ବାହୁର ଦୈର୍ଘ୍ୟ 1.5 ସେଣ୍ଟିମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1.5 ସେଣ୍ଟିମିଟର। ସମାଧାନ। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ସୂତ୍ର 3 ଗୁଣନ ବାହୁର ଦୈର୍ଘ୍ୟ। ତେବେ 3 ଗୁଣନ ବାହୁର ଦୈର୍ଘ୍ୟ କେତେ? 3 ଗୁଣନ 1.5 ସେଣ୍ଟିମିଟର ସମାନ 4.5 ସେଣ୍ଟିମିଟର। ଉତ୍ତର। ଗୋଟିଏ ସମବାହୁ ତ୍ରିଭୁଜର ଦୈର୍ଘ୍ୟ 1.5 ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ? 4.5 ସେଣ୍ଟିମିଟର। ସେହିପରି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 73.5 ସେଣ୍ଟିମିଟର ଓ 0.15 ମିଟର ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 73.5 ସେଣ୍ଟିମିଟର ଏବଂ ପ୍ରସ୍ଥ 0.15 ମିଟର। ପିଲାମାନେ ଆମେ ଆଗରୁ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର ଏବଂ 1 ସେଣ୍ଟିମିଟର ସମାନ 1/100 ମିଟର। ତେବେ ଏଠାରେ ଦୈର୍ଘ୍ୟକୁ ସେଣ୍ଟିମିଟରରେ ଦିଆଯାଇଛି, ଆମେ ଦୈର୍ଘ୍ୟକୁ ତାକୁ ମିଟରରେ ପରିଣତ କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ 73.5 ସେଣ୍ଟିମିଟର, ଏହାକୁ ମିଟରରେ ପରିଣତ କଲେ 0.735 ମିଟର। ଏହାର ପ୍ରସ୍ଥ 0.15 ମିଟର। ତେବେ କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ଦୈର୍ଘ୍ୟ କେତେ? 0.735 ଗୁଣନ 0.15 ବର୍ଗ ମିଟର। ତେବେ 0.735 ଗୁଣନ 0.15 କୁ ଗୁଣନ କଲେ 0.11025 ବର୍ଗ ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 0.11025 ବର୍ଗ ମିଟର।